ମଧୁପୁର ନାମକ ଏକ ଗ୍ରାମ ଥିଲା। ସେହି ଗ୍ରାମରେ ରାଜୁ ନାମକ ଏକ ଚାଷୀ ରହୁଥିଲା। ତାର ସହ ତା ପତ୍ନୀ ଏବଂ ତା ମା ରହୁଥିଲେ। ରାଜୁ ଦିନେ ତା ମାଆକୁ କୁହେ, ମା, ମୁଁ ଯାଉଛି ଆଜି ଆମ ଫସଲ ଦେଖି ଆସିବି, କାହିଁକି ନା ମୁଁ ବହୁତ ଦିନ ହେଲା ଆମ ଫସଲ ଦେଖିବାକୁ ଯାଇନାହିଁ। ଏକଥା କହି ରାଜୁ ସେଇଠୁ ବାହାରିଯାଏ। ରାଜୁ ଯିବା ବାଟରେ ଏକ ବଡ଼ ଜଙ୍ଗଲ ପଡ଼େ। ସେହି ଜଙ୍ଗଲରେ ଏକ ରାକ୍ଷସୀ ରହୁଥାଏ, ଯିଏକି ରାଜୁର ସବୁଦିନ ପିଛା କରେ। କିନ୍ତୁ ରାଜୁ ସେ କଥା ଜାଣିପାରେ ନାହିଁ। ସେହି ରାକ୍ଷସୀଟି ସବୁଦିନ ପରି ସେଦିନ ବି ତାର ପିଛା କଲା। ରାଜୁ ଏକଥା ନ ଜାଣିପାରି ସେ ତା ଫସଲ କିଆରିକି ଚାଲିଗଲା। ଫସଲ କିଆରି ଦେଖି ତା ମନ ବହୁତ ଖୁସି ହେଲା ଏବଂ ସେ ତା ଫସଲ କିଆରିରେ କିଛି କାମ କରିବାକୁ ଲାଗିଲା ଏବଂ ସେ କାମ ସାରି ଘରକୁ ଫେରିଲା। ରାଜୁ ଘରକୁ ଫେରିବା ରାସ୍ତାରେ ପୁଣି ସେହି ଜଙ୍ଗଲଟି ପଡ଼େ। ରାଜୁ ଦେଖେ କି ତାର ସାମ୍ନାରେ ରାକ୍ଷସୀ ଛିଡ଼ା ହୋଇଛି। ରାକ୍ଷସୀ ତାକୁ କହେ, ମୁଁ ତୋତେ ବହୁତ ଦିନ ହେଲା ଦେଖୁଛି ଏବଂ ତୋତେ ମୁଁ ମାରିବାକୁ ଚାହୁଁଛି। ଏକଥା ଶୁଣି ରାଜୁ ବହୁତ ଡରିଯାଏ ଏବଂ କହେ, ତମେ ମୋତେ କାହିଁକି ମାରିବାକୁ ଚାହୁଁଛ? ଏକଥା ଶୁଣି ରାକ୍ଷସୀ କହେ, ମୁଁ ବହୁତ ଦିନ ହେଲା ଉପାସ ଅଛି, ସେଥିପାଇଁ ତୋତେ ମାରିକି ମୁଁ ମୋ ଭୋକ ମେଣ୍ଟାଇବାକୁ ଚାହୁଁଛି। ଏକଥା ଶୁଣି ରାଜୁ ବହୁତ ଡରିଯାଏ ଏବଂ ସେଇଠୁ ଦୌଡ଼ି ପଳାଇଯାଏ।